Scientific triple A. Number 1, ବ୍ରାଜିଲକୁ ଫିଣ୍ଡେରୋମା ମଧ୍ୟ କୁହାଯାଏ, ଯାହାର ଅର୍ଥ ହେଉଛି ଖଜୁରୀ ଗଛ ଭୂମି। ନମ୍ବର 2, ବ୍ରାଜିଲକୁ Land of the Holy Cross ଏବଂ ବ୍ରାଜିଲର ଲ୍ୟାଣ୍ଡ ମଧ୍ୟ କୁହାଯାଉଥିଲା। ନମ୍ବର 3, 15 ନଭେମ୍ବର 1889ରେ ବ୍ରାଜିଲ ନିଜକୁ ଏକ ଗଣତନ୍ତ୍ର ଘୋଷଣା କଲା। ନମ୍ବର 4, ବ୍ରାଜିଲରେ 26ଟି ରାଜ୍ୟ ଏବଂ ଗୋଟିଏ ଫେଡେରାଲ ଜିଲ୍ଲା ଅଛି। ବ୍ରାଜିଲର ରାଜଧାନୀ ହେଉଛି ବ୍ରାଜିଲିଆ। ନମ୍ବର 5, ବ୍ରାଜିଲରେ 1 ଲକ୍ଷରୁ ଅଧିକ ଜନସଂଖ୍ୟାର ଥିବା 13ଟି ସହର ଅଛି। ନମ୍ବର 6, ବିଶେଷ କରି ଗତ 180 ବର୍ଷ ମଧ୍ୟରେ ବ୍ରାଜିଲ ଏବଂ ଆର୍ଜେଣ୍ଟିନା ଆଖପାଖ ଅଞ୍ଚଳରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଦୁର୍ବଳ ଥିବା ଜଣାପଡ଼ିଛି। ନମ୍ବର 7, ବ୍ରାଜିଲର ନାଟାଲ ସହରରେ ଏହିପରି ଏକ ବିରଳ କାଜୁ ଗଛ ଅଛି, ଯାହାର କ୍ଷେତ୍ରଫଳ 7500 ମିଟର ଅଟେ। ନମ୍ବର 8, ବ୍ରାଜିଲରେ ଅଧିକାଂଶ ପ୍ରଜାତି ମାଙ୍କଡ଼ ଦେଖିବାକୁ ମିଳେ। ନମ୍ବର 9, ବ୍ରାଜିଲର ସାପ ଆଇଲ୍ୟାଣ୍ଡ ନାମକ ଏକ ଆଇଲ୍ୟାଣ୍ଡରେ ବର୍ଗ ମିଟର ପ୍ରତି ପାଞ୍ଚଟି ସାପ ଅଛି। ନାଗରିକମାନଙ୍କୁ ସେହି ଆଇଲ୍ୟାଣ୍ଡରେ ପ୍ରବେଶ କରିବା ଅନୁମତି ନାହିଁ। ନମ୍ବର 10, ବ୍ରାଜିଲରେ 4093ଟି ବିମାନ ବନ୍ଦର ଅଛି। 13,513ରେ ବିଶ୍ୱର ସର୍ବବୃହତ ବିମାନ ବନ୍ଦର ଆମେରିକାରେ ଅଛି। ଏହାପରେ ବ୍ରାଜିଲ ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 11, 2016 ମସିହାରେ ଅଲିମ୍ପିକ୍ ଆୟୋଜନ କରି ବ୍ରାଜିଲ ହେଉଛି ପ୍ରଥମ ଦକ୍ଷିଣ ଆମେରିକା ଦେଶ। ନମ୍ବର 12, 1958ରେ ବ୍ରାଜିଲ ପ୍ରଥମ ଥର ପାଇଁ ଫିଫା ବିଶ୍ୱକପ୍ ଜିତିଲା। ସେ ଫାଇନାଲ ମ୍ୟାଚ୍ରେ ସ୍ୱିଡେନକୁ 5-1ରେ ପରାସ୍ତ କରିଥିଲା। ନମ୍ବର 13, ବ୍ରାଜିଲ ପାଞ୍ଚ ଥର ଫିଫା ବିଶ୍ୱକପ୍ ଫୁଟବଲ ଜିତିଛନ୍ତି: 1958, 1962, 1970, 1994 ଏବଂ 2002। ନମ୍ବର 14, ନରୱେ ହେଉଛି ଏକମାତ୍ର ଜାତୀୟ ଫୁଟବଲ ଦଳ, ଯିଏକି ବ୍ରାଜିଲଠୁ କେବେ ବି ହାରିନାହିଁ। ସେ ଚାରୋଟି ମ୍ୟାଚ୍ ଖେଳିଥିଲେ, ଦୁଇଟି ଡ୍ର ହୋଇଥିଲା, ବାକି ଦୁଇଟି ନରୱେ ଦଳ ଜିତିଥିଲା। ନମ୍ବର 15, ସମସ୍ତ ଦକ୍ଷିଣ ଆମେରିକା ଦେଶମାନଙ୍କରେ ବ୍ରାଜିଲରେ ସର୍ବନିମ୍ନ ସାକ୍ଷରତା ହାର 86.4 ରହିଛି। ନମ୍ବର 16, ଯଦି ଆପଣ ବ୍ରାଜିଲରେ ଏକ ଆପଲ୍ ଆଇଫୋନ୍ କିଣିବାକୁ ଚାହାନ୍ତି, ତେବେ ଯୁକ୍ତରାଷ୍ଟ୍ର ଆମେରିକା ତୁଳନାରେ ଏହା ଆପଣଙ୍କୁ ପ୍ରାୟ ଦୁଇ ଗୁଣ ଖର୍ଚ୍ଚ ଦେବାକୁ ପଡ଼ିବ। ନମ୍ବର 17, ବ୍ରାଜିଲର କଏଦୀମାନଙ୍କୁ ବହି ଏବଂ ଏହା ଉପରେ ଲେଖାଯାଇଥିବା ରିପୋର୍ଟ ପଢ଼ିବାକୁ ଦିଆଯାଏ। ତାପରେ ତାଙ୍କର ପ୍ରତି ମାସରେ ସେମାନଙ୍କର ଦଣ୍ଡକୁ 4 ଦିନ କମ୍ କରାଯାଏ। ନମ୍ବର 18, ବ୍ରାଜିଲ 322 ବର୍ଷ ପାଇଁ ପର୍ତ୍ତୁଗୀଜ ଦ୍ୱାରା ଶାସନ ହୋଇଥିଲା। ବ୍ରାଜିଲ 7 ସେପ୍ଟେମ୍ବର 1822ରେ ପର୍ତ୍ତୁଗାଲରୁ ସ୍ୱାଧୀନତା ହାସଲ କଲା। ନମ୍ବର 19, ବ୍ରାଜିଲରେ ପ୍ରାୟ 180ଟି ଭାଷା କହନ୍ତି। ନମ୍ବର 20, ବ୍ରାଜିଲର ପ୍ରାୟ 90% ଘରେ ଟିଭି ସେଟ୍ ଅଛି ଏବଂ ରେଡ଼ିଓ ହେଉଛି ମନୋରଞ୍ଜନ ଏବଂ ସୂଚନାର ଦ୍ୱିତୀୟ ଲୋକପ୍ରିୟ ରୂପ ଦେଶ।